ନମସ୍କାର, ଜୟ ଜଗନ୍ନାଥ। ବିଦ୍ୟାଳୟରେ ଛୁଟି ଦରଖାସ୍ତ ଲେଖିବାର ସଠିକ୍ ପ୍ରଣାଳୀ ଆଜି ମୁଁ ଆପଣମାନଙ୍କୁ ଲେଖି ଜଣାଇବାକୁ ଚାହୁଁଅଛି। ତ ଏହା ହେଉଛି, ବିଦ୍ୟାଳୟରେ ଯଦି ଆପଣମାନେ ନିଜର ଦେହ ଅସୁସ୍ଥ ଥିବା ଯୋଗୁଁ ଛୁଟି ଦରଖାସ୍ତ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରଣାଳୀରେ ଲେଖିବା ଉଚିତ। ତ ପ୍ରଥମେ ଆପଣ ଉପରେ ମାନନୀୟ ନିଶ୍ଚୟ ଲେଖିବେ, କାହିଁକିନା ନିଜଠାରୁ ବଡ଼ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥାଆନ୍ତି, ସେମାନେ ମାନନୀୟ ଦେଇ ସମ୍ବୋଧିତ କରିବା ଉଚିତ। ତାପରେ ଶ୍ରୀଯୁକ୍ତ ଲେଖି ଏଠାରେ ବିଦ୍ୟାଳୟର ନାମ ଲେଖିବେ। ଆପଣଙ୍କ ବିଦ୍ୟାଳୟର ଯେଉଁ ବି ନାମ ଥିବ, ସେ ନାମ ଲେଖିବେ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ପରେ ମହୋଦୟ ସମୀପେଷୁ ଲେଖିବେ। ପରେ ଏହା ଆପଣ କାହା ଦ୍ୱାରା ତାଙ୍କୁ ଦେଉଅଛନ୍ତି? ତ ସବୁବେଳେ ଏହା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହିଁ ଦିଆଯାଏ। ତ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବା ଉଚିତ। ବିଷୟ, ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ପରେ ଆରମ୍ଭ କରିବେ, ମହୋଦୟ, ନିବେଦନର କାରଣ ଏହିକି ଯେ। ଅଧିକାଂଶ ସମୟରେ ଯେ ଲେଖିବା ଏଠାରେ ଉଚିତ ନୁହେଁ। କେବଳ ନିବେଦନର କାରଣ ଏହିକି ମୁଁ ପାଖରେ ତୁମର ନାମ, ତୁମର ଯାହା ନାମ ଥିବ, ଶ୍ରେଣୀର ନାମ, ରୋଲ୍ ନମ୍ବର, ଆପଣଙ୍କ ବିଦ୍ୟାଳୟର ଛାତ୍ର କିମ୍ବା ଛାତ୍ରୀ, ଗତକାଲି ରାତ୍ରିଠାରୁ ମୋର ଶରୀର ଅସୁସ୍ଥ ଅନୁଭବ ହେଉଅଛି। ଭୀଷଣ ଜ୍ୱର ଓ ଖାସରେ ମୁଁ ପୀଡ଼ିତ ଅଛି। ଚିକିତ୍ସକଙ୍କ ପରାମର୍ଶ କ୍ରମେ 2 ଦିନ ବିଶ୍ରାମର ଆବଶ୍ୟକତା ଅଛି। ଏଣୁ ମୁଁ ତାରିଖ, ଯେଉଁ ଦିନଠାରୁ ଛୁଟି ଆରମ୍ଭ ହେବ, ଯେଉଁଠାରୁ ଦିନରୁ ଛୁଟି ଶେଷ ହେବ, 2 ଦିନ ଲେଖିବେ, ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ପରେ ଅତଏବ ସବିନୀତ ଅନୁରୋଧ କି ଉକ୍ତ ଯେତେ ଦିନ ଆପଣ ଛୁଟି ନେଇଥିବେ, ମୁଁ 2 ଦିନ ଏଠି ଲେଖିଛି, ଉକ୍ତ 2 ଦିନ ମୋତେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ, ନାମ, ଶ୍ରେଣୀର ନାମ କି ରୋଲ୍ ନମ୍ବର, ଦୁଇଟା ଯାକ ଭିତରୁ ଯାହା ବି ଉପରେ ତଳେ କିଛି ଅସୁବିଧା ନାହିଁ। ରୋଲ୍ ନମ୍ବର, ଶ୍ରେଣୀ, ଏଇ ପକ୍ଷେ ବିଦ୍ୟାଳୟର ନାମ, ସ୍ଥାନ, ତାରିଖ, ଏତିକି ଲେଖି ନିଜ ଦରଖାସ୍ତ ନିଜ ପ୍ରଧାନ ଶିକ୍ଷକ, ନିଜ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ସବମିଟ କରିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।